ଆପଣମାନେ କେମିତି ଅଛନ୍ତି ସବୁ? ଆଶା କରୁଛି ଭଲରେ ଥିବ। ମୁଁ ତମମାନଙ୍କ ଉପରେ ଏବେ ଟିକେ ଭାରି ରାଗି ଯାଇଛି। ସମସ୍ତଙ୍କ ଉପରେ ନୁହେଁ, କିନ୍ତୁ କିଛି ଜଣଙ୍କ ଉପରେ। କାହିଁକି ଜାଣିଛନ୍ତି ଆଜ୍ଞା? ମୁଁ ଯେଉଁ ଗଛରେ ରହୁଥିଲି ନା, ସେ ଗଛଟାକୁ ଗୋଟେ ପୋଡ଼ା ମୁହାଁ ଲୋକ ତା ନୂଆ ଘର ତିଆରି କରିବ ବୋଲି ଗଛକୁ କାଟି ଦେଇଛି। ଆଉ ଏବେ କୁହନ୍ତୁ ତ ଦେଖି, ମୁଁ ଏବେ କେଉଁଠି ରଖିବି? ମୁଁ ଯାଉଛି ସେ ଲୋକକୁ କହିବି, ତୋ ଘରର ଗୋଟିଏ ରୁମ୍, ଯାହାକି AC ରୁମ୍ ହେଇଥିବ, ସେଇଟା ମୋ ପାଇଁ ରଖିଥିବି। ନହେଲେ ମୁଁ ଗୋଟା ଗୋଟା ସମସ୍ତଙ୍କୁ ଗିଳିଦେବି ଯେ। ତୋତେ ପୁଣି ମୁଁ ଗୋଟେ AC ରୁମ୍ ଦେବି? ବିଲକୁଲ ନୁହେଁ, ବିଲକୁଲ ନୁହଁ। ତ ତୁ ବ୍ୟବସ୍ଥା କରୁଛି, ଗୁଣିଆକୁ ଡାକିକି ଏମିତି ତୋର ବ୍ୟବସ୍ଥା କରିବି ଯେ ଗିଳିବା ତ ଥାଉ, ମଣିଷକୁ ଦେଖିଲେ ତୁ ଡରିବୁ। ହଇରେ ପୋଡ଼ା ମୁହାଁ, ରହିଥା, ତତେ ଦଉଛି ର। ଆଜି ତୋର ଦିନକୁ ମୋର ଦିନ। ପୋଡ଼ା ମୁହାଁ ମୋ ଗଛ କାଟିଦେଲା, ମୋ ଘର କାଟିଦେଲା, ଆହୁରି ଏତେ କଥା। ଗୁଣିଆ ଡାକିବୁ ନା? ଗୁଣିଆ ହଉ, ଡାକରେ ପୋଡ଼ା ମୁହାଁ, ଡାକେ। ତ କଥା ବୁଝୁଛି ର ପୋଡ଼ା ମୁହାଁ, ବଦମାସ ପୋଡ଼ା ମୁହାଁ, ଲଜ୍ଜା ଟୋକା।